তাহলে আমি দেখুন প্রথমে যেটা আছে আপনি যদি মার্ক করি 13 আছে না, এটি 26 আছে, তো ইয়ার ডবল আছে। তাহলে ডবল যদি আছে এটি বতা 9 গুণ 2 করে 9 কেতে 18 ହେଲା। তাପରେ जो 13 ଅଛି ସେ 13 ରେ ଯଦି 2 ଗୁଣ ତାର କେତେ ହେଲା, ତାପରେ 26। ତାହେଲେ ଦେଖନ୍ତୁ ଯଦି 18/26 ଆଉ 17/26 ଅଛି, ତାହେଲେ এই দুইটা ভিতরে সান সংখ্যা কোনটা হবে? 17/26। তাহলে 17/26 আর 17/26 ରେ ଆପଣ দেখନ୍ତୁ 26 ର ଡବଲ 52। ତାହେଲେ ମୁଁ ଏଠି ବତା 17 ଗୁଣନ 2 କରିଦେବି, 17 ଦୁନେ କେତେ 34, ତାପରେ କେତେ ଏଠି 29 ସରି 26, 26 into 2, 26 into 2 କେତେ ହେବ 82। ତାହେଲେ ଦେଖନ୍ତୁ 34/52 ଆଉ 33/52 ତା ଭିତରେ କୋଉଟା ଆପଣଙ୍କର ସାନ ସଂଖ୍ୟା ହେବ? এটা 33/52 33/52, তাহলে 33/52। ଆଉ ଗୋଟେ ସଂଖ୍ୟା କୋଉଟା ବଢିଯାଇଛି? ଏଇଟା ବଢିଯାଇଛି, এটা ହେଲା ଆପଣଙ୍କର 28/29। ତାହେଲେ ଏଠି 33/52 ଆଉ 28/29 ୟା ଭିତରେ ଆପଣଙ୍କର ସାନ ସଂଖ୍ୟାଟି କୋଉଟା ହେବ? ତେଣୁ ସବୁବେଳେ ମନେ ରଖିବେ, ଏଇଭଳି ଯେତେବେଳେ ଆପଣ ଚାଲିଛି ଦେଖନ୍ତୁ ଏ ଦିଟା ଡିଫରେନ୍ସଟା ଦେଖନ୍ତୁ ହେଲା। ଆଉ ୟା ଭିତରେ ଡିଫରେନ୍ସ, ୟା ଭିତରେ ଡିଫରେନ୍ସଟା ଅଛି ମାତ୍ର 1 28 କିନ୍ତୁ ୟା ଭିତରେ ଡିଫରେନ୍ସଟା ବହୁତ ଅଧିକା ଅଛି ହେଲା। ତେଣୁ ଯାହାର ଡିଫରେନ୍ସଟା ସବୁଠୁ ଅଧିକା ହେଇଥିବ ସେଇଟା ହିଁ ହେବ ଆପଣଙ୍କର ସାନ ସଂଖ୍ୟା ହେଲା। ତାହେଲେ ଏଠି ଯେ ଆପଣଙ୍କର ସ୍ମଲେଷ୍ଟ ନମ୍ବର ଏଇଟା କୋଉଟା ହେବ? 33/52। ঠিক আছে।